ଦର୍ଶକ ବନ୍ଧୁ, ଓଡ଼ିଆ ଯୁବକଙ୍କ ସଫଳତା ଆଉ ଓଡ଼ିଶାରେ ନାହିଁ, ବିଦେଶରେ ମଧ୍ୟ ଚମକିଲେଣି ଓଡ଼ିଆ ଯୁବକ। କର୍କଟ ରୋଗ ଗବେଷଣାରେ ଆଶାର ଆଲୋକ ସୃଷ୍ଟି କରିଛି ନୂତନ ଭାବେ ଆବିଷ୍କୃତ ଏକ ଦୈବଭିତ୍ତିକ ପ୍ରଣାଳୀ। ଆମେରିକାସ୍ଥିତ ଫର୍ଡ୍ୟୁ ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକମାନେ ଏହି ଟୁଲ୍ ପ୍ରସ୍ତୁତ କରି କର୍କଟ ରୋଗର ଔଷଧ ଆବିଷ୍କାର କରିବାରେ ସଫଳତା ଅର୍ଜନ କରିଛନ୍ତି। ଏହି ଗବେଷଣାତ୍ମକ କାର୍ଯ୍ୟର ନେତୃତ୍ୱ ବାଙ୍କୀ ବୈଦେଶ୍ୱର ଓଡ଼ିଆ ଯୁବ ବୈଜ୍ଞାନିକ ଡକ୍ଟର ଆର୍ଯ୍ୟମା ପଟ୍ଟନାୟକ ଏବଂ ଢେଙ୍କାନାଳ ଜିଲ୍ଲା କହ୍ନେଇପାଲି ଗ୍ରାମର ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁ, ବାପାଙ୍କ ନାମ ସାହୁ, ମାତା ସାବିତ୍ରୀ ସାହୁ ଅଟନ୍ତି। ବରିଷ୍ଠ ବୈଜ୍ଞାନିକ ଡକ୍ଟର ମାର୍ଜିତ କାଜେମିଆଙ୍କ ତତ୍ତ୍ୱାବଧାନରେ ଏହି ଉଚ୍ଚକୋଟୀର ଗବେଷଣା କରାଯାଇଛି। ଚଳିତ ବର୍ଷ ଅଗଷ୍ଟ ମାସରେ ଏହି ଗବେଷଣାର ମର୍ଯ୍ୟାଦାପୂର୍ଣ୍ଣ ପତ୍ରିକା ନେଚର କମ୍ୟୁନିକେସନ୍ ପ୍ରକାଶ ପାଇଛି। ଡକ୍ଟର ପଟ୍ଟନାୟକ ଏବଂ ଡକ୍ଟର ସାହୁଙ୍କ ଅନୁଯାୟୀ, କର୍କଟ ରୋଗଗୁଡ଼ିକର ବିକାଶ ଶରୀରରେ କାର୍ଯ୍ୟରତ ଏକାଧିକ କୋଷୀୟ ପଥର ଅସନ୍ତୁଳନରୁ ହୋଇଥାଏ। ଏହି ପଥଗୁଡ଼ିକର ସମ୍ପୃକ୍ତି ଏବଂ କାର୍ଯ୍ୟକାରିତା ଜାଣିବା ପାଇଁ ପୂର୍ବ ବିସ୍ତୃତ ଟୁଲ୍ମାନ ଅପେକ୍ଷା ଉନ୍ନତ ଫଳାଫଳ ଦେବାରେ ସକ୍ଷମ ହୋଇପାରିଛି। ପିଇଟି ବ୍ୟବହାର କରି ସେମାନେ 12ଟି ଭିନ୍ନ ଭିନ୍ନ ପ୍ରକାର କର୍କଟ ରୋଗ ସହ ସମ୍ପୃକ୍ତ କୋଷୀୟ ପଥ ଜାଣିପାରିଛନ୍ତି। ବର୍ତ୍ତମାନ ଏହି ଔଷଧର ଉଚ୍ଚକୋଟୀ ମାନର ପାଇଁ କୁକୁର ଦେହରେ ପରୀକ୍ଷଣ କରାଯାଇଛି। ଭବିଷ୍ୟତରେ ଏହି ଔଷଧଟି ମନୁଷ୍ୟ ଚିକିତ୍ସାରେ ଉପଯୋଗ ହୋଇପାରିବ ବୋଲି ଡକ୍ଟର ପଟ୍ଟନାୟକ ଏବଂ ସାହୁ ଆଶାବାଦୀ ଅଛନ୍ତି। ଏହି ଟୁଲ୍ ଦ୍ୱାରା ଆବିଷ୍କୃତ ଔଷଧକୁ ଅନ୍ୟାନ୍ୟ ଦୁଃସାଧ୍ୟ ରୋଗର ନିରାକରଣ ଉପଯୋଗୀ କରିବା ପାଇଁ ଡକ୍ଟର ପଟ୍ଟନାୟକ ଦେଶର ଅନ୍ୟ ବୈଜ୍ଞାନିକମାନଙ୍କ ସହ ଆଲୋଚନା ଓ ମିଳିତ ଉଦ୍ୟମ କରୁଛନ୍ତି। ଡକ୍ଟର ପଟ୍ଟନାୟକ ଓ କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କୀ ବ୍ଲକ ଗ୍ରାମର ମାଳିସାହିର ମାତା ଶିଶ୍ରିତା ପଟ୍ଟନାୟକ ଏବଂ ପିତା ଆଶିଷ ପଟ୍ଟନାୟକଙ୍କ ପୁତ୍ର ଅଟନ୍ତି। ଆର୍ଯ୍ୟମାଙ୍କ ବାପା କହିଛନ୍ତି, ପୁଅ ଭୁବନେଶ୍ୱର ଭୀମଟାଙ୍ଗୀରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଓୟୁଏଟିରୁ ପ୍ରାଣୀ ଚିକିତ୍ସା ବିଭାଗରେ ସ୍ନାତକୋତ୍ତର ସମାପ୍ତ କରି ୟୁନିଭର୍ସିଟି ଅଫ୍ ନେବ୍ରାସ୍କା ଆମେରିକାରୁ ବିଭିନ୍ନ ପ୍ରକାର ଭୂତାଣୁ ସମ୍ବନ୍ଧିତ ରୋଗ ପ୍ରତିଷେଧକ ଟୀକା ଓ ଔଷଧ ଆବିଷ୍କାର ଗବେଷଣା କରି ପିଏଚ୍ଡି ଲାଭ କରିଥିବା ବେଳେ, ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁ ଭୁବନେଶ୍ୱର ନାଇଜରରୁ ସୁଭାଶିଷ ଚଟ୍ଟୋପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ପିଏଚ୍ଡି ଲାଭ କରି ଉଭୟ ବର୍ତ୍ତମାନ ଡକ୍ଟର ପଟ୍ଟନାୟକ ଉଚ୍ଚତର ଗବେଷଣା ପାଇଁ ଇଣ୍ଡିଆନ୍ ୟୁନିଭର୍ସିଟି ସ୍କୁଲ ଅଫ୍ ମେଡିସିନରେ ଯୁବ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏହି ସଫଳତା ପାଇଁ ବାଙ୍କୀ ବୈଦେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲା କହ୍ନେଇପାଲି ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କୀ ଓ ଢେଙ୍କାନାଳ ଜିଲ୍ଲା କହ୍ନେଇପାଲି ସ୍ଥାନୀୟ ଅଞ୍ଚଳରୁ ଅଭିନନ୍ଦନ ସୁଅ ଛୁଟିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଦୁଇ ଡକ୍ଟର ଏହି ସଫଳତା ପାଇଁ ସବୁ ଶ୍ରେୟ ନିଜର ପିତାମାତା ଏବଂ ଧର୍ମପତ୍ନୀଙ୍କୁ ଦେଇଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା। ମୁଁ ଶ୍ରୀଶ୍ରୀତା ପଟ୍ଟନାୟକ, ମୋ ପୁଅ ଅର୍ଜମା ପଟ୍ଟନାୟକ, ତାର ଆଜି ଏଇ ଗାଁର ସ୍କୁଲରୁ ପାଠ ପଢ଼ି ସେ ଆଜି ଆମେରିକା ଯାଇ ତାର ସେ ଅଭିଯାନ ଜାରି ସଫଳ ହେଇଛି। ସେ ଗାଁ ସ୍କୁଲରେ ପଢ଼ୁଥିଲା, ତାର ଅପା ପିଇସା ତାକୁ କଟକରେ ନେଇକି ପାଠ ପଢ଼େଇଲେ। ଆଉ ଅପା ପିଇସାଙ୍କ ତତ୍ତ୍ୱାବଧାନରେ ସେ ଆଜି ମଣିଷ ହୋଇପାରିଛି ଏବଂ ସେ ବୈଜ୍ଞାନିକ ହେବାରେ ତା ବଡ଼ ବାବାଙ୍କୁ ଆଖି ଆଗରେ ରଖି ସେ ଆଜି ବୈଜ୍ଞାନିକ ହେଇଛି। ବଡ଼ ବାବାଙ୍କର ବି ବହୁତ ହାତ ଅଛି, ଯାହାଫଳରେ କି ହଁ, ସିଏ ଗୋଟିଏ ପିଲା ସବୁବେଳେ ସମସ୍ତଙ୍କର ପରୋପକାର କରେ। ସେ ସବୁବେଳେ ଅନାଥ ପିଲା କି ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟ କରେ। ଠାକୁର ଚାହିଁଛନ୍ତି, ସେ ଆଜି ଏଇ କର୍କଟ ରୋଗର ଯେତିକି ସେ ବାହାର କରିଛି, ପୁଣି ଆହୁରି ଚେଷ୍ଟା କରୁଛି, ସେ ଆହୁରି କେମିତି ସେ ସଫଳ ବହୁତ ଆଗକୁ ଯିବ, ସେଥିପାଇଁ ସେ ଚେଷ୍ଟା ଜାରି ରଖିଛି ଏବଂ ତାକୁ ଭଗବାନ ସବୁବେଳେ ସହାୟ ହୁଅନ୍ତୁ ଏବଂ ସେ ଉତ୍ତରୋତ୍ତର ଉନ୍ନତି କରୁ, ଏତିକି। ଆଶିଷ କୁମାର ପଟ୍ଟନାୟକ, ବାଙ୍କି ବୈଦେଶ୍ୱର ମାଳିସାହି। ଆଉ ଅର୍ଜମା ପଟ୍ଟନାୟକ ହେଉଛନ୍ତି ଆମର ପୁଅ, ଯିଏକି ବର୍ତ୍ତମାନ କର୍କଟ ରୋଗର ଭ୍ୟାକ୍ସିନ୍ ବା ଟୀକା ପ୍ରସ୍ତୁତ କରିବାରେ ସକ୍ଷମ ହୋଇପାରିଛି। ଆଉ ଆମେ ଏତିକି, ମୁଁ ଖାଲି ଗର୍ବିତ ନୁହଁ କି ଆମ ପରିବାର ଗର୍ବିତ ନୁହଁ, ସାରା ବାଙ୍କି, କଟକ ଜିଲ୍ଲା କି ଓଡ଼ିଶା, ଏଇସବୁ ଜାଗାରୁ ବି ବହୁତ ଶୁଭେଚ୍ଛୁ ବାର୍ତ୍ତା ଆସୁଛି। ମୁଁ ରଞ୍ଜିତ କୁମାର ପଟ୍ଟନାୟକ, ବୈଦେଶ୍ୱର ମାଳିସାହି। ଅର୍ଜମା ପଟ୍ଟନାୟକ ମୋର ପୁତୁରା। ଆଉ ମୁଁ ଏତିକି ଜାଣିଛି ଯେ ସିଏ ତାର ପିଲାବେଳୁ ଏଇ ପ୍ରାଥମିକ ବିଦ୍ୟାଳୟରୁ ପାଠ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସାରିବା ପରେ। +2 ସାରିବା ପରେ ସେ ଓୟୁଏଟିରେ ପାଠ ପଢ଼ି, ଓୟୁଏଟିରେ ପାଠ ପଢ଼ି ସାରିବା ପରେ ତାର ବଡ଼ବାବାଙ୍କର ପ୍ରେରଣାରେ ସିଏ ଓୟୁଏଟି ପାସ୍ କରିବା ପରେ ସିଏ ଟଫଲ୍ ବୋଲି ଗୋଟେ ପରୀକ୍ଷା ଦେଇ କଲିକତାରେ ସେଠାରୁ ସେ ଆମେରିକା ଯାତ୍ରା କରିଥିଲା। ମୋର ଗାଁ ଏବଂ ମୋ ଅଞ୍ଚଳର ଲୋକମାନେ ବହୁତ ଖୁସି ଏବଂ ଶହ ଶହ ଫୋନ୍ ଆସୁଛି ଆଉ ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି। ତାର ଏଇ ସଫଳତାରେ ସମସ୍ତେ ଆଜି ଖୁସି। ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।